ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି ଆମାଜିଂ ୱାର୍ଲଡ ଇନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେମାନେ ଦେଖିବା, କାହିଁକି ନୀଳ ରଙ୍ଗର ଜର୍ସି ପିନ୍ଧନ୍ତି ଟିମ୍ ଇଣ୍ଡିଆର ଖେଳାଳି। 15 ଅଗଷ୍ଟ 1947ରେ ଦେଶକୁ ସ୍ୱାଧୀନତା ମିଳିବା ପରେ ଭାରତୀୟ କ୍ରିକେଟ ଖେଳାଳି ନିଜ ଦେଶ ପାଇଁ ଖେଳିବା ଆରମ୍ଭ କରିଥିଲେ। ତା ପୂର୍ବରୁ ରାଜା, ମହାରାଜା ଏବଂ ଇଂରେଜମାନେ କ୍ରିକେଟ ଖେଳୁଥିଲେ। ସ୍ୱାଧୀନତା ପରେ 1947ରୁ 1948ରେ ଅଷ୍ଟ୍ରେଲିଆ ଗସ୍ତରେ ଯାଇଥିଲା ଭାରତର ପ୍ରଥମ ଟିମ୍। ପ୍ରଥମେ କ୍ରିକେଟ ଧଳା ରଙ୍ଗର ପୋଷାକରେ ଖେଳାଯାଉଥିଲା, ଯାହା ଆଜି ବି ଜାରି ରହିଛି କେବଳ ଟେଷ୍ଟ ମ୍ୟାଚ୍ରେ। ହେଲେ 1992 ବିଶ୍ୱକପ୍ ପରେ ହିଁ ଆରମ୍ଭ ହୋଇଥିଲା ରଙ୍ଗୀନ କପଡ଼ାର ଯୁଗ। ସେବେଠାରୁ ଟିମ୍ ଇଣ୍ଡିଆର ଜର୍ସିର ରଙ୍ଗ ହୋଇଥିଲା ନୀଳ। ବିଗତ 44 ବର୍ଷ ହେବ ମେନ୍ ଇନ୍ ବ୍ଲୁର ଏହି ଜର୍ସିର ଡିଜାଇନ୍, ପ୍ୟାଟର୍ନ ଏବଂ କପଡ଼ା କାହିଁ କେତେ ଥର ବଦଳିଛି ତାହାର ଠିକ୍ ନାହିଁ। ବାସ୍, ଗୋଟିଏ ଜିନିଷ ବଦଳିନି, ତାହା ହେଉଛି ଜର୍ସିର ନୀଳ ରଙ୍ଗ। ଆପଣ କ'ଣ ଜାଣନ୍ତି କି ଟିମ୍ ଇଣ୍ଡିଆର ଜର୍ସିର ରଙ୍ଗ ନୀଳ କ'ଣ ପାଇଁ ଦିଆଗଲା? ଦେଶର ଗୌରବ ତ୍ରିରଙ୍ଗାରେ ଥିବା ତିନୋଟି ରଙ୍ଗ ମଧ୍ୟରୁ ଯେକୌଣସି ଗୋଟିଏ ରଙ୍ଗରେ ପ୍ରସ୍ତୁତ ହୋଇଥାନ୍ତା ଟିମ୍ ଇଣ୍ଡିଆର ଜର୍ସି। କିନ୍ତୁ କିଛି ନିର୍ଦ୍ଦିଷ୍ଟ କାରଣରୁ ଏହାର ରଙ୍ଗ ନୀଳ କରାଯାଇଥିଲା। ପ୍ରକୃତରେ କମଳା ରଙ୍ଗ ଦେଶର ଏକ ରାଜନୈତିକ ପାର୍ଟି ଆଡ଼କୁ ଇସାରା କରୁଥିଲା। ସେଥିପାଇଁ ଟିମ୍ ଇଣ୍ଡିଆକୁ ଏହି ଜର୍ସି ଦିଆଯାଇନଥିଲା। ସେପଟେ ଟେଷ୍ଟ ମ୍ୟାଚ୍ର ଜର୍ସି ପ୍ରଥମରୁ ଧଳା ରଙ୍ଗର ଥିଲା, ସେଥିପାଇଁ ଏହି ରଙ୍ଗ ଦିଆଗଲା ନାହିଁ। ସେହିପରି ପଡ଼ୋଶୀ ପାକିସ୍ତାନର ପତାକାର ରଙ୍ଗ ସବୁଜ ଥିଲା, ତେଣୁ ଟିମ୍ ଇଣ୍ଡିଆର ଜର୍ସିକୁ ସବୁଜ ରଙ୍ଗ ମଧ୍ୟ କରାଗଲା ନାହିଁ। ଭାରତର ଜାତୀୟ ପତାକା ମଝିରେ ରହିଛି 24ଟି ଅକ୍ଷ ବିଶିଷ୍ଟ ଅଶୋକ ଚକ୍ର। ଏହାର ରଙ୍ଗ ହେଉଛି ନୀଳ। ସେଥିପାଇଁ ଟିମ୍ ଇଣ୍ଡିଆର ଜର୍ସିର ରଙ୍ଗ ନୀଳ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, ଯାହା ଆଜି ଯାଏ ମଧ୍ୟ କାୟମ ରହିଛି। ତେବେ ଆଜିର ଏହି ଛୋଟ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ ଆଉ ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।